ଭିଜିଲାନ୍ସ ଜାଲରେ ବ୍ଲକ ନିର୍ବାହୀ ଯନ୍ତ୍ରୀ ପ୍ରକଳ୍ପ କାର୍ଯ୍ୟର ତ୍ୱରାନ୍ୱିତ ପାଇଁ ଡିମାଣ୍ଡ କରୁଥିଲେ ଟଙ୍କା। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସେପଟେ ବାବୁଙ୍କ ଲାଞ୍ଚ କାରବାରକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। କଟକ ବଡ଼ମ୍ବା ଅଞ୍ଚଳରେ ଏବେ ହଇଚଇ। କିଏ କହୁଛି କାମ ନିମ୍ନମାନର ହେଉଛି ତ ଆଉ କିଏ କହୁଛି ଲାଞ୍ଚ ନଦେଲେ କୌଣସି କାମ ହେଉନି। ରାସ୍ତାଘାଟଠାରୁ ବଡ଼ ବଡ଼ ସରକାରୀ କାମ ଉପରେ ଏବେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି ଲୋକେ। କାରଣ କଟକ ବଡ଼ମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ କିଛି ଏଭଳି ଶୁଣିବାକୁ ମିଳୁଛି। ଏହି କାମଟା ଯେଉଁଟା ବର୍ତ୍ତମାନ ଯେଉଁ ଉପରେ ପ୍ରଭାବ ପଡ଼ିଛି, ଏଇଟା ଯଦି ଆଗରୁ ହେଇଥାନ୍ତା ତାହେଲେ ଏପର୍ଯ୍ୟନ୍ତ କିଛି ଲୋକ ଭଲରେ ଚଳୁଥାନ୍ତେ। ଗାଁ ଗଣ୍ଡାକୁ ରାସ୍ତା ବି ଠିକ୍ ଠାକ୍ରେ କାମ, ଡ୍ୟାମ୍ ଯେତେ ବି ଯାହା ଆସୁଛି କାମ, ସବୁ କାମରେ ନିମ୍ନମାନରେ କାମ ଚାଲିଛି। ସବୁଥିରେ ସେ ଲାଞ୍ଚ ଆଶା କରୁଛନ୍ତି ଆଉ ଲାଞ୍ଚ ନେଇକି କାମ କରୁଛନ୍ତି, ତଥାପି କାମ ବି କିଛି ଭଲ ହେଇପାରୁନାହିଁ। ଏବେ ବି ଆମର ଖଳିମାଟି ଗ୍ରାମ, ଯେଉଁ ଆମର ବଡ଼ମ୍ବାଠୁ ଖଳିମାଟି ଗ୍ରାମ, ଯେଉଁ ଆମର ଦୋମୁହିଁ ନାଳଠୁ ଯେଉଁ ରାସ୍ତା ଏବେ ମାସେ ଦେଢ଼ ମାସର ଯେଉଁ ରାସ୍ତା ହେଇଛି, ବିନା ମେଣ୍ଟାଲରେ ରାସ୍ତା ହେଇଛି, ଆମେ ବି ମିଡ଼ିଆ ଡକେଇକି ବି ଭାଇରାଲ କରିଥିଲୁ। ଏବେ ବି ମିଡ଼ିଆ ବାଲା ଯେଉଁ ଭାଇରାଲ କରିଥିଲୁ, ଏବେ ବି ସେ ଭିଡ଼ିଓ ଆମ ପାଖରେ ବି ଅଛି। ଆଉ ବିନା ମେଣ୍ଟାଲରେ ଆଉ ନଦୀ ବାଲି ମୁଠେ ବି ସେଠି ନାହିଁ, ଆଉ ନାଳ ବାଲି ପଟୁ ବାଲିରେ ସେଠି କାମ ଚାଲିଛି। ଏବେ ବି ସେ ଭିଡ଼ିଓ ଆମ ପାଖରେ ଅଛି, ଯେଇ ନିଜେ ବି ଉପସ୍ଥିତ ଥିଲେ, ନିଜେ ଉପସ୍ଥିତ ଦେଇ ରହିକି ବି କହୁଛନ୍ତି ଯେ କିଛି ନାହିଁ, କାମ ଠିକ୍ଠାକ୍ ଚାଲିଛି, ଆଉ ଆମର କାମ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ନିଜେ ବି ସେଠି କହୁଛନ୍ତି ଯେ ଏଇ ବାଲି ନାଳ ପଟୁ ବାଲିରେ, ଏଇ ବାଲିରେ ବି ଖଳିମାଟି ଗ୍ରାମରେ ଆଜିକି ଦୀର୍ଘ 20 ବର୍ଷ ହେଲା ଏଇ ବାଲିରେ ବି କାମ ଚାଲିଛି, ନିମ୍ନମାନରେ ଏମିତି କାମ ଚାଲିଛି। କଟକ ବଡ଼ମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ବାଉରୀ ବନ୍ଧୁ ପରିଡ଼ା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମୁଗ ଗହିର ପଞ୍ଚାୟତର ଏକ ପ୍ରକଳ୍ପ କାର୍ଯ୍ୟର ବିଲ୍ ତ୍ୱରାନ୍ୱିତ ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ଯନ୍ତ୍ରୀ ଜଣକ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବାବୁଙ୍କ କାର୍ଯ୍ୟକଳାପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଖାଲି ଗୋଟିଏ ପଞ୍ଚାୟତ ନୁହେଁ, ଏଭଳି 5ଟି ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ବାବୁ। ବଡ଼ମ୍ବା ବ୍ଲକର କଷିକିଆରୀ, ମୁଗ ଗହିର, ସାନଭାର ସିଂ, ବଡ଼ମ୍ବା, ଗୋପପୁର ଆଦି ପଞ୍ଚାୟତରେ ଦାୟିତ୍ୱରେ ଥିବାବେଳେ ବାବୁଙ୍କ ଏଭଳି ଟଙ୍କା କାରବାରକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ସେପଟେ କିନ୍ତୁ ଏ ସମ୍ପର୍କରେ ଭିଜିଲାନ୍ସ ଅଧିକାରୀ କିମ୍ବା ନିର୍ବାହୀ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ବଡ଼ମ୍ବାରେ ବର୍ତ୍ତମାନ ଦୁର୍ନୀତିର ସୀମା ଟପି ଯାଇଛି। ପ୍ରତ୍ୟେକ କାର୍ଯ୍ୟାଳୟରେ ଲାଞ୍ଚ ନ ନେଲେ କୌଣସି ଜନସାଧାରଣଙ୍କର କାମ ହେଉନି। ଏ ଅବସର ବଡ଼ମ୍ବା ବ୍ଲକରେ ମଧ୍ୟ ପ୍ରତି ବିଭାଗରେ ବିଭିନ୍ନ ସମୟରେ ଲୋକମାନେ ହଇରାଣ ହେଉଛନ୍ତି, ଲାଞ୍ଚ ନ ଦେବା ଦ୍ୱାରା ସେମାନଙ୍କ କାର୍ଯ୍ୟ ହୋଇପାରୁନି। ଏବେ ନିକଟରେ ଜନସାଧାରଣଙ୍କ ତରଫରୁ ଜଣେ ସାହସୀ ବ୍ୟକ୍ତି ଯିଏକି ପରିଡ଼ା ଜେଇକୁ ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟ୍ରାପ୍ କରାଯାଇଛି। ଏହିଭଳି ଆହୁରି ମଧ୍ୟ ଅନେକ କର୍ମଚାରୀ ଅଛନ୍ତି ବଡ଼ମ୍ବା ବ୍ଲକରେ, ଯେଉଁମାନେ ଜନସାଧାରଣଙ୍କୁ ଶୋଷୁଛନ୍ତି, ଯାହା ଉନ୍ନତିରେ ବାଧକ ସାଜୁଛି। ଏହିଭଳି ଦୀର୍ଘ 30 ବର୍ଷ ଧରି ଏଭଳି କାର୍ଯ୍ୟ ଚାଲିଛି, ୟାକୁ ରୋକା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା ସଙ୍ଗେ ସଙ୍ଗେ ବଡ଼ମ୍ବାର ଜନସାଧାରଣ ନିଶ୍ଚିନ୍ତ ସରକାର ବିରୋଧୀ କାର୍ଯ୍ୟକ୍ରମ କରିବାକୁ ପଛେଇବେ ନାହିଁ। ଶୁଣିଲେ ତ କ'ଣ କହୁଛନ୍ତି ଲୋକେ, ବଡ଼ମ୍ବା ବ୍ଲକର ପ୍ରତ୍ୟେକ ବିଭାଗରେ ଲାଞ୍ଚ ନଦେଲେ କାମ ହେଉନି। ଅନେକ କର୍ମଚାରୀ ଅଛନ୍ତି ଯାହାଙ୍କ ଶୋଷଣରେ ଶିକାର ହେଉଛନ୍ତି ଜନସାଧାରଣ, ଫଳରେ ଲୋକେ ସ୍ୱଚ୍ଛ ଶାସନ ପାଇବେ କ'ଣ, ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।